ଶିକ୍ଷକଙ୍କ ବେପାରୁଆ ମନୋଭାବ ଏଥିପାଇଁ ନଷ୍ଟ ହୋଇଯାଇଛି ବସ୍ତା ବସ୍ତା ଚାଉଳ। ଏ ଘଟଣାଟି ହେଉଛି ତିହିଡ଼ି ବ୍ଲକ ଅନ୍ତର୍ଗତ ନୂଆସାହି ଗାଁର। ଅଭିଯୋଗ ମୁତାବକ ଶିକ୍ଷକଙ୍କୁ ବାରମ୍ବାର ଡାକିବା ସତ୍ତ୍ୱେ ମଧ୍ୟ ନ ଆସିଥିବାରୁ ବସ୍ତା ବସ୍ତା ମଧ୍ୟାହ୍ନ ଭୋଜନ ପାଇଁ ଉଦ୍ଦିଷ୍ଟ ଚାଉଳ ମୂଷାମାଟିରେ ମିଶିଯାଇଛି। ଏଥିପାଇଁ ଗ୍ରାମବାସୀମାନେ ଶିକ୍ଷକମାନଙ୍କୁ ଦାୟୀ କରିବା ସହିତ ଶିକ୍ଷା ବିଭାଗ ପକ୍ଷରୁ ତଦନ୍ତ ହେବା ପାଇଁ ଦାବି କରିଛନ୍ତି। ସୂଚନା ମୁତାବକ କରୋନା କଟକଣା ଲାଗୁ ହେବା ପରେ ପ୍ରଧାନ ଶିକ୍ଷକଙ୍କ ଠାରୁ ଆରମ୍ଭ କରି ଅନ୍ୟ ଶିକ୍ଷକମାନଙ୍କର ପାଦ ପଡ଼ିନଥିଲା ବିଦ୍ୟାଳୟରେ। ଏପରିକି ଛାତ୍ରଛାତ୍ରୀମାନଙ୍କୁ ସରକାରୀ ସହାୟତାମୂଳକ ଚାଉଳ ମଧ୍ୟ ପ୍ରଦାନ କରାଯାଇନାହିଁ। ଚଳିତ ବନ୍ୟା ପୂର୍ବରୁ ସରକାରଙ୍କ ତରଫରୁ ସତର୍କତା ରହିବାକୁ ଘୋଷଣା କରାଯାଇଥିଲେ ମଧ୍ୟ ଶିକ୍ଷକମାନଙ୍କର ଦେଖା ନଥିଲା। ଏତଦ୍ ବ୍ୟତୀତ ଗ୍ରାମବାସୀ ଓ ବିଦ୍ୟାଳୟ ପରିଚାଳନା କମିଟି ସଭାପତି ପ୍ରଭାତ ମଲ୍ଲିକ ପ୍ରଧାନ ଶିକ୍ଷକଙ୍କୁ ଫୋନ୍ କରି ଚାଉଳକୁ ଉଚ୍ଚ ସ୍ଥାନରେ ରଖିବାକୁ ପରାମର୍ଶ ଦେଇଥିବା ସତ୍ତ୍ୱେ ସେମାନେ କର୍ଣ୍ଣପାତ କରିନଥିଲେ। କେହି ନ ଆସିବାରୁ ଗୃହରେ ତାଲା ପଡ଼ିଥିବା ପ୍ରାୟ 10 ବସ୍ତା ଚାଉଳ ବନ୍ୟା ପାଣିରେ ଭିଜି ଯାଇଥିଲା। ଆଜି ଶିକ୍ଷକ ଶେଖ ଆବୁସାମା ବିଦ୍ୟାଳୟରେ ପହଞ୍ଚି ବସ୍ତାଗୁଡ଼ିକୁ ଯାଞ୍ଚ କରିଥିବା ବେଳେ ତାହା ମୂଷାମାଟିରେ ମିଶିଯାଇଥିବାର ଦେଖିବାକୁ ମିଳିଥିଲା ଏବଂ ବିଭାଗ ପକ୍ଷରୁ କୌଣସି ପଦକ୍ଷେପ ନେବା ପୂର୍ବରୁ ଚାଉଳକୁ ବିଦ୍ୟାଳୟ ପରିସରରେ ଥିବା ଖାଲୁଆ ସ୍ଥାନରେ ପୋତି ପକାଇଥିଲେ। ଏ ସମ୍ପର୍କରେ ପ୍ରଧାନ ଶିକ୍ଷକଙ୍କୁ ପଚାରିବାରୁ ବନ୍ୟା ସମୟରେ ଜଣେ ଶିକ୍ଷକ ବିଦ୍ୟାଳୟକୁ ଆସିଥିଲେ, ମାତ୍ର ରାସ୍ତାରେ ପାଣି ଅତ୍ୟଧିକ ଥିବାରୁ ବାଟରୁ ଫେରି ଆସିଥିବା କଥା କହିଛନ୍ତି। ତେବେ ବ୍ଲକ ଶିକ୍ଷା ବିଭାଗ ପକ୍ଷରୁ ତଦନ୍ତ କରାଯାଇ ପଦକ୍ଷେପ ନେବାକୁ ସଭାପତି ପ୍ରଭାତ ମଲ୍ଲିକ ସମେତ ଗ୍ରାମବାସୀ ଦାବି କରିଛନ୍ତି। ସାର୍, ପୂର୍ବରୁ ଆସିଥିଲେ ଚାଉଳ ସୁରକ୍ଷିତ ରହିପାରନ୍ତା, ଏଥିପାଇଁ ଗ୍ରାମବାସୀମାନେ ବି ଦାବି କରୁଛନ୍ତି। ପ୍ରଶାସନ ତାଙ୍କର ତଦନ୍ତ କରି ଯାହା ପଦକ୍ଷେପ ନେବେ ସେଥିରେ ଆମେ ଏକମତ। ସ୍କୁଲର ସମସ୍ୟା ଆମର ତ ବନ୍ୟା ହେରା ଭିତରେ ସ୍କୁଲ, ଆଉ ହଠାତ୍ କିନା ପାଣି ବୁଡ଼ି ଆସିଲା। ସାର୍ଙ୍କୁ ବି ଫୋନ୍ କରାହେଲା, ସାର୍ ଗୋଟେ ସାର୍ଙ୍କୁ ପଠାଇଥିଲେ ଶ୍ୟାମା ସାର୍ଙ୍କୁ, ସିଏ ଆସିବା ପୂର୍ବରୁ ରାସ୍ତା ବୁଡ଼ିଗଲା, ସେ ଆସିପାରିଲେନି, ବାଟରୁ ଫେରି ପଳାଇଗଲେ। ଏଇଆ ହେଉଛି ସ୍କୁଲର ଅବସ୍ଥା ଆଉ। 10-12 ଚାଉଳ ଥିଲା, ଷ୍ଟକ୍ ଚାଉଳ ମାଷ୍ଟର ସ୍କୁଲରେ ରଖିଥିଲା, ଏପର୍ଯ୍ୟନ୍ତ କୌଣସି ପିଲାଙ୍କୁ ଚାଉଳ ଦେଇନାହିଁ, କରୋନା ଆଗରୁ ବି ଦେଇନାହିଁ କି କରୋନା ପରେ ବି ଦେଇନାହିଁ। ସେ ଚାଉଳ ସବୁ ବନ୍ୟାର ଭେଜିଗଲା। ଆଜି ସାର୍ ମାନେ ସ୍କୁଲର ପ୍ରଧାନ ଶିକ୍ଷକ ଆସିନଥିଲେ, ଆଉ ଜଣେ ସାର୍ ଆସିଥିଲେ, ତାଙ୍କ ନାଁ ହେଉଛି ଆବୁସାମା। ସେ ଆସି ଆଉ ସଫାସଫି କରି ସବୁ ଯାହା ଥିଲା ସବୁ ପରିଷ୍କାର କରୁଥିଲେ, ତାକୁ ଆମେ ବନ୍ଦ କରିକି ସବୁ କରୁଛୁ ଆଉ। ତିହିଡ଼ିରୁ ସଞ୍ଜୟ ଦାସ, କୋଣାର୍କ ନ୍ୟୁଜ୍।